ଆପଣ ଦେଖିଥିବେ ଯେ ପ୍ରେସର୍ କୁକର୍ରେ ଯେତେ ଦବାବ ହେବ ସେତେ ପିଘଲିବ ନା ନାହିଁ। ସରକାର ଯେତେ ଦବାବ ଦେବେ ତା ଦ୍ୱାରା ଚାଷୀମାନଙ୍କର ଜିଦି ବଢ଼ିବ ଏବଂ ଚାଷୀମାନେ ତା ଆଗକୁ ଆଗକୁ ବଢ଼ି ଚାଲିବେ। କାରଣ ସମସ୍ତେ ଜାଣିଛନ୍ତି ଯେତେବେଳେ ଇଂରେଜ ସରକାର ଥିଲା, ଯେତେବେଳେ ଭାରତବର୍ଷରେ ଗାନ୍ଧୀ ଯାତ୍ରା କଲେ, ଲବଣ ସତ୍ୟାଗ୍ରହ ଡାକରା ଦେଇଥିଲେ, ସେତେବେଳେ 33 କୋଟି ଲୋକ ଥିଲେ, କିନ୍ତୁ ମାତ୍ର 67 ଲୋକ ଭାରତବର୍ଷର ଯୋଗଦାନ ଦେଇଥିଲେ। ସେଥିପାଇଁ ଇଏ ଯେଉଁ ସରକାର ଭାବୁଥିବେ 2000-3000 ଲୋକ ଆସିଛନ୍ତି, ଲକ୍ଷେ ଲୋକ କହୁଥିଲେ, ଇଏ 2000 କିଏ? ଯେଉଁମାନେ ସେନାର ସେମାନେ ସେନାବାହିନୀ ସେନାପତି ଯେମିତି ଏମାନେ ସେମିତି ଜଣେ ଜଣେ ସେଥିପାଇଁ ଆଙ୍କୁ ଉଠାଇବା ପାଇଁ ହଜାର କ'ଣ 5000 ପୋଲିସ ଆସିଲେ ବି ରାଜରାସ୍ତାରେ ଉଠାଇ ପାରିବ ନାହିଁ। ଏକଥା ନବନିର୍ମାଣ କୃଷକ ସଂଗଠନ ଏବଂ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦିଆହେଉଛି ସେଥିପାଇଁ ଯେ ନବନିର୍ମାଣ ସେଥିପାଇଁ ଭୟ ଅଛି ବୋଲି ଆଜି ଯଦି ଦେଖିବେ ଶିକ୍ଷକ ସଂଘର 50,000 ରାଲି ହେଉଛି, ସେଥିରେ ମାତ୍ର 200 ପୋଲିସ ଛିଡ଼ା ହେଉଛନ୍ତି, କିନ୍ତୁ ଆଜି 2000-3000 ଲୋକ ଛିଡ଼ା ହୋଇଛନ୍ତି, ଆଜି 2000 ପୋଲିସ ଛିଡ଼ା ହେଉଛି, ସେଥିପାଇଁ ନବୀନ ପଟ୍ଟନାୟକର କେତେ ଭୟ ତାଙ୍କ ନିଜ ଛାଇକି ଦେଖି ଡରୁଛନ୍ତି, ସେଥିପାଇଁ ସେ ଶକ୍ତି ପ୍ରଚାରିତ ହେବ। ସେଥିପାଇଁ ଏ ଯେଉଁ ଜନତା ଆସିଛନ୍ତି ଆମେ ଡରିବୁ ନାହିଁ, ସେ 144 କରନ୍ତୁ କି ଯାହା ବି ହେଇଯାଉ, ଇଏ ଯାତ୍ରା ବାହାରିଛି ମାନେ ଏ ବିଜୟ ଯାତ୍ରା ଭୁବନେଶ୍ୱରରେ ପହଞ୍ଚିବ, ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେବୁ ହଜାର। ସେଇଥିପାଇଁ ଆମ ଜନତା ଅହିଂସା ମାଧ୍ୟମରେ ଗାନ୍ଧୀଙ୍କ ରାସ୍ତାରେ ବିଶ୍ୱାସ କରନ୍ତି ଏବଂ ସେ ଅହିଂସା ମାଧ୍ୟମରେ ଆମେ ମାନେ ଲାଠି ଖାଇବୁ, ଗୁଳି ଖାଇବୁ, କିନ୍ତୁ ରାଜରାସ୍ତାରୁ ହଟିବୁ ନାହିଁ, ଏ କଥା ନବୀନ ସରକାରଙ୍କୁ ଆମେ ଚ୍ୟାଲେଞ୍ଜ ଦେଉଛୁ। ସେଥିପାଇଁ ଦୀର୍ଘ 75 ବର୍ଷ ହେଲା ସରକାରଙ୍କୁ ଆମେ ଭାତ ଭୋଟ ଦେଇକରି ଚାଲିଛୁ। ଆଜି ଯେଉଁ 3 ଡିମାଣ୍ଡ ପାଇଁ ମୁଖ୍ୟତଃ ଆସିଛୁ, ଚାଷୀମାନଙ୍କର ପେନ୍ସନ୍ ଏବଂ ଧାନର ଉପଯୁକ୍ତ ମୂଲ୍ୟ ଏବଂ ଚାଷୀର ସମ୍ମାନ, ଏ 3ଟାକୁ ହାସଲ କରି ରହିବ, ନହେଲେ 22-23 ବର୍ଷ ପରେ ଯେଉଁ ନବୀନ ପଟ୍ଟନାୟକ ସରକାର କହୁଥିଲେ ଆଚ୍ଛା ଦିନ ଆଚ୍ଛା ସରକାର, ସେ ଆଚ୍ଛା ସରକାର 2024 କେଉଁଠି ପଡ଼ିବ ସେ ନିଜେ ଦେଖିବେ ଏବଂ ତାର ସରକାରରେ ଥିବା ଲୋକ ଦେଖିବେ। ଏବଂ ସିଏ ଆଜି ବି ମୁଁ କହୁଛି ଯଦି ଏଇ କଥା ଆଜି ଏ ପୋଲିସ ଯଦି ଶହଶହ ଲୋକଙ୍କୁ ତାଙ୍କର ଯେଉଁ ଯୋଜନା ଅଛି କେବଳ ଯେଉଁ ନେତାମାନଙ୍କୁ ଅକ୍ଷୟ କୁମାରଙ୍କ ସହିତ ଯେଉଁ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ କେବଳ ଆରେଷ୍ଟ କରିବେ କଥା ନୁହଁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।